ବି ନା ଆଉ ସେକେଣ୍ଡଟା ସେଟା କୋଉଥିରେ ତିଆରି ଯାଏ କହିଲେ ଦେଖି ହଁ ସେଇଟା କୋଉଥିରେ ପଟାଟୋ ମାନେ ଆଳୁରେ ତିଆରି ଆଉ ସେଇଟା ତାହେଲେ ଆଳୁ ଗଲେ ପଟପଟ ହବ ଆଉ ଏ ଯୋଉ ସେକେଣ୍ଡ ଆଇଟମ ସେକେଣ୍ଡଟା ହଉଛି କଲରା କଲକଲ କଲରା କଲକଲ କଲକଲ ସେଇଟା ବୋଧେ କଲରାର ହବ ଆପଣ ଠିକ ଅଛି ଦିଦି ମୁଁ ତମ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ ରଖି ଚ୍ୟାଲେଞ୍ଜ ତମେ ତମର ଫେଭରାଇଟ ଆଇଟମ ଦିଟା କରିବ ଆଜ୍ଞା ମୁଁ ତମ ସହିତ ଚ୍ୟାଲେଞ୍ଜ ମାରିକି ଗୋଟିଏ ଆଇଟମ କରିବି ତମରେ ଆପଣଙ୍କୁ ରୋଷେଇ ଆସେ ମୁଁ ରୋଷେଇ ମାଷ୍ଟର ମୁଁ କେବଳ ଗାଜର ଉପରେ ଗୋଟେ ଆଇଟମ କରିବି ସେ ଆଇଟମଟା ନାଁ ହଉଛି ଗାଜର ଗଜ ଗଜ ଖାଇଲେ ଜାଣିବି କେମିତି ଟେଷ୍ଟ ଲାଗେ ଖାଇଲେ ପାଟି ତମେ ଠିଆ ହୁଅ ମୁଁ ପୁଅ ଗୁଡାକ ଓକେ ଓକେ ଆଡିଆ ଭାଇ ଆଡିଆ ଆପାଲୋ କଣ ହେଲା ମାଷ୍ଟରାଣୀ ଆସିଛନ୍ତି ଚାପାଦ ଦୌଡ଼ିଲେ ଖାନ ଖାନ ଆପଣ ଡରନ୍ତୁ ନାହିଁ ଆପଣ ଦେଖେଇ ଦିଅନ୍ତୁ ଦେଖେଇବି କଣ ଦେଖେଇବି ଅଙ୍କଲ ପାଦ ସେ ଧୂଳି ନବ ଧୂଳି ଭକ୍ତିରେ ଆପାଲୋ ଭକ୍ତିରେ ଆପାଲୋ ଦିଦିର ପାଦ ଗୁରା କି ସୁନ୍ଦରିଆ ହେଇଛି ପୁରା ପଦ୍ମ ପାଖୁଡା ଭଳିଆ ହେଇଛି ବାପାଲୋ ଦିଦି ମତେ ଏଇ ହାତରେ ଆଉଁସି ଦେବେ ମୋର ଉଠିବ ମୁଁ ତାକୁ କହିଥିଲି ଦିଦି ହାତ ଭଲ ସେ ତତେ ପାଠ ପଢେଇଲେ ତୋର ଉଠିବ ନମ୍ବର ବୁଝିପାରିଲେ ବାପାଲୋ ଦିଦିର ହାତ ଗୁରା କି ତେଲାନ୍ତିଆ ହେଇଛି ମୁଁ ବାପାଲୋ ମୁଁ ଚଢିବି କଳା ଘୋଡା ଚଢିବ ମଧୁବାବୁ ସାଙ୍ଗେ ଲଢିବ ଦିଦି ସେ କଥାବାର୍ତ୍ତା କରିବା ଶୈଳୀ ଜାଣିଲି ତ ଦେଖା ହଉଛି ଏତେ ବଡେ ତା ମୁଣ୍ଡର ଅକଲ ହେଇନି ତମେ ପଦ ପଚାରିଲା ଜାଣିପାରିବନି ପଚାର ଆଚ୍ଛା ହଉ କହିଲେ ବାବୁ ହ୍ୱାଟ ଇଜ ୟୋର ନେମ୍ ପାଣି କହିଲି ଅଙ୍କଲ ତୋ ନା ପାଣି କହିଲୁ ମୋ ନା ବା ବୁଦ୍ଧିଆ ଆଉ ପାଣି କହିଲୁ ବୁଦ୍ଧିଆ ନାଇଁ ଗୁଡ୍ ଆଚ୍ଛା କହିଲେ ହ୍ୱାଟ ଇଜ ୟୋର ଫାଦର୍ସ ନେମ୍ ବାରଗାଡିଆ ଗ୍ରାମ ପଞ୍ଚାୟତ ପଞ୍ଚାୟତ ସାରା ବାପା ପଞ୍ଚାୟତ ସାରା ତୋ ବାପା ମୋ ବାପା ବା ଏଇ ସୋନିଆ ଚେପା ନାଖିଆ ଫେର କହୁଛୁ ପଞ୍ଚାୟତ ମ୍ୟାଡାମ ଇଂଲିଶ ବୁଝିପାରୁନି କଣ ହେଲା ଇଂଲିଶ ଜାଣିନି ମୁଁ ଜାଣିନାହିଁ ମୁଁ ଏତେ ଖଣ୍ଡ ଇଂଲିଶ ଜାଣିଛି ଜାଣିନାହିଁ କଣ ଜାଣିଛୁ କହିବି ଏତେ ଇଂଲିଶ ଜାଣିଛ ଆଚ୍ଛା ହଉ ଗୁଡ୍ କହିଲେ ଦେଖି କଣ ଜାଣିଛ ଏଠିକି ଆସ କହିବି କୁହ ବାପାଲୋ ଲାଜ ଲାଗୁଛି କହିଦିଅ କଣ ଶିଖିଛ କହିବି I love you I kiss you ତା ମାନେ ଜାଣିଛୁ ନା you dog ଦିଦି ଯାହା ଶିଖେଇବେ ସେଇଆ କହିବ ଅଲଗା କିଛି କହିବ ନା ଦିଦି ସେ ଆପଣଙ୍କ ପାଖରେ ରହିଲେ ଆପଣଙ୍କ ହାତ ବାଜିଲେ ତାର ଅକଲ ହେଇଯିବ ଆପଣ ଚାଲ ମୁଁ ଆପଣଙ୍କୁ ଆଗ ରୁମ୍ ଦେଖେଇ ଦିଏ ରହିବେ କୋଉଠି ନା ବାପାଲୋ ମୋର ସକାଳୁ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ତୁ ବଜାରକୁ ଯା ଗୋଟେ କୁଣ୍ଡିଆ ଔଷଧ ଆଣିବୁ ହଉ ମୁଁ ଆଗେ ଦିଦିକି ରୁମ୍ ଦେଖେଇ ଦେବି ନା ଦିଦିକି ଆଗ ମୁଁ ଦେଖେଇବି ନା ମୁଁ ଦେଖେଇବି ଆପଣ ମାନି ଯାଆନ୍ତୁ ଅଙ୍କଲ ଜିଦି କରୁଛନ୍ତି ନା ମାନି ଯା ବଜାରକୁ ଯା ଦିଦି ଛୁଆ ଲୋକ ଆଗେ ଦେଖା ଆସ ମୁଁ ତମକୁ ଘର ଭିତରୁ ନେଇକି ଦେଖେଇଦେବି ଏତେ ଦିନ ପରେ ଆମ ବାପ ପୁଅଙ୍କର ଭାଗ୍ୟ ଖୋଲିଲା ମୋ ପୁଅ ପାଠ ପଢୁ କି ନ ପଢୁ ପ୍ରଭୁ ତମକୁ କୋଟି କୋଟି ନମସ୍କାର ଏତେ ଦିନ ପରେ ମୋ ମନ କଥା ବୁଝିଲ ମୁଁ ମରିଯାଇଥିବା ସ୍ତ୍ରୀ ଭଳି ଫେରେଇ ତ ଦେଲ ପ୍ରଭୁ ନମସ୍କାର
ତମକୁ କୋଟି କୋଟି ନମସ୍କାର ପ୍ରଭୁ। ହଉ ନାଥ ସ୍ୱାମୀ ମାମୁଁ ନମସ୍କାର।